କହିଲ ଆଜି କେତେ ତାରିଖ? ଆଜି କ'ଣ? ମା ପିଟୁବା ନଟା ଆଟି କହୁନୁ ନଟା ଆଟି ଆଉ ଓଡ଼ିଆ ଅୟା ଆପା ପଟ। ଆଜି ସବୁ ଲୋକମାନେ କ'ଣ କରନ୍ତି? ଚଉଟା ଉପରେ ପେଟା ବାନ୍ଧିକି ପୟା ବୁଟା କରନ୍ତି। ଆଜି କେଉଁ ଠାକୁର ଜନ୍ମଦିନ? ହନୁମାନ ଠାକୁର ରହ। ହନୁମାନ ଠାକୁର ମାତାଙ୍କ ନାମ କ'ଣ? ଅଟନା। ଆମ ପିତାଙ୍କ ନାମ କ'ଣ? ପାପନା। ହନୁମାନ ଠାକୁର କେତେବେଳେ ଜନ୍ମ ହେଇଥିଲେ? ପାପାଳ ଦୁପଳ। ହନୁମାନ ଠାକୁର କେତେବେଳେ ଜନ୍ମ ହେଇଥିଲେ? ହନୁମାନ ଦୁପଳ ତପାଇ ଦିନେ। କ'ଣ ସୁତା। କ'ଣ ସଂକ୍ରାନ୍ତି କହୁନୁ? ପୟା ନଟା ଆଟି ନା ସୁତା ଉତେ ହେଇଥିଲେ। ସେ ସମୟ ଉତେ ତମରେ ସୁତା ହେଇଥିଲେ। ଜନ୍ମ ସମୟରେ ମାତାଙ୍କୁ କ'ଣ ମାଗିଥିଲେ? କିଛି ଖାଇବାକୁ ମାଗିଥିଲେ। ମାନେ ଆଟାର ନାନୀ ଆମ୍ବର ଫଳ ଅଛି। ସେ ନାନୀ ଆମ୍ବର ଫଳକୁ ଖାଇବେ। ତାଉଡ଼ିନି ଖାଇବେ। ନାଲି ରଙ୍ଗର ଫଳ କ'ଣ? ତାଉଡ଼ି ଟୁଟା। ସୂର୍ଯ୍ୟଙ୍କୁ କାହିଁ ଖାଇବା କହିଲେ? ଟୁଟା ଉଠି ତଟଳ ଆଟା କାଟା ସେଠି ବାଇ ତାରେ ଟୁଟରୁ ଖାଇବା ପାଇଁ କହିଲେ। ହନୁମାନ ଠାକୁରଙ୍କୁ କେଉଁ ଠାକୁରଙ୍କ ସ୍ୱରୂପ?